ଦଶ ଦିନରେ ଛଅ ଶିଶୁ ମୃତ୍ୟୁ ଘଟଣା କୋରାପୁଟର ଚାରିଜଣିଆ କେନ୍ଦ୍ରୀୟ ଟିମ୍ କାଶୀପୁର ଏବଂ କୋରାପୁଟ ଜିଲ୍ଲା ଗସ୍ତରେ ଆସିଛନ୍ତି ଏ ଟିମ୍ ବନ୍ଧୁଙ୍ଗା ବ୍ଲକର ଜଣେ ଶିଶୁ ଡିପ୍ଥେରିଆରେ ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି ରାଜ୍ୟରେ ଡିପ୍ଥେରିଆ ସଂକ୍ରମଣ ଚିନ୍ତା ବଢାଉଛି ରାୟଗଡ଼ା କୋରାପୁଟ କଳାହାଣ୍ଡି ଜିଲ୍ଲାରେ ଆକ୍ରାନ୍ତମାନଙ୍କୁ ଚିହ୍ନଟ କରାଯାଇଛି ଡିପ୍ଥେରିଆ ସଂକ୍ରମଣକୁ ନେଇ ଲୋକ ଚିନ୍ତା ଦେଇଥିବା ବେଳେ ଏହାର କାରଣ କ'ଣ ତାହା ଜଣାପଡ଼ି ନାହିଁ

યા સંક્રમિત ગરી રિપોર્ટ પ્રદાન કરીબે. રાયગડા કાશીપુર બ્લક અધીન પદર ને ચાર જણ શિશુ એ ઘટના સામના આસવા પર સ્વાસ્થ્ય વિભાગ પક્ષાકરણ આરંભ મૃત્યુ

ହଁ ଶୁଭ ଦେଖନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରୋଗ କୋରାପୁଟ ଜିଲ୍ଲାରେ ବ୍ୟାପିଛି କହିପାରିବା ମୁଖ୍ୟତଃ ବନ୍ଧୁମା ଓ ନାରାୟଣ ପାଟଣାରେ ଏହା ସହିତ କାଶୀପୁରରେ ଥିଲା रायगडा जिल्ला जति बोला शिशु मृत्यु बढ्ला ए कोपुट जिल्ला मत दस दिन छजज शिशुको मृत्यु पर तार कारण खोजेको का केन्द्रीय टीम आसी टि आसिन्छ चारिनिया प्रथमे कट जस्तै पहुँचिले जिल्ला प्रशासन सहित से नारायणपटना ब्लक्रो एरिया गुडकै शिशु मृत्यु हुन्छ जो आम बिक्रमपुर तेन्तुलिपदर जामडावालसा खरिगुडा ए अञ्चल शिशु मृत्यु हुन्छ प्रथमे जर हुन्छ मृत्युवरण गर् एसबु भित्र रोग र कारण ଖୋଜୁଥିଲା ଜିଲ୍ଲା ପ୍ରଶାସନ କୋରାପୁଟରୁ ଦଶ ଜଣିଆ ଟିମ୍ ସେମାନେ କହୁଛନ୍ତି ଯେ ସିକଲେସ୍ ବିମାରୀ ଏବଂ ନିମୋନିଆରେ ପୀଡ଼ିତ ହୋଇକରି ମରିଛନ୍ତି କିନ୍ତୁ ଦୀପ୍ତି ଏରିଆରେ ଜଣେ ମରିଛି ଯାହାକୁ ସ୍ଥାନାନ୍ତର କରାଯାଇଥିଲା ମାନେ ବ୍ରହ୍ମପୁରକୁ ସେଠାରେ ସେ ମୃତ୍ୟୁବରଣ କରିଥିଲା କିନ୍ତୁ ରୋଗର ଲକ୍ଷଣ ଦେଖିବାକୁ ଗଲେ ଏକ କିନ୍ତୁ ଜିଲ୍ଲା ପ୍ରଶାସନ ଏହାକୁ ନିମୋନିଆ ଆଖ୍ୟା ଦିଆଯାଉଛି କିନ୍ତୁ ଅନ୍ୟପଟେ କାରଣ ବଢ଼ିବାରେ ଲାଗିଛି କିନ୍ତୁ ଲୋକ କହୁଛନ୍ତି ସମାନ ରୋଗ ହେଉଛି କାରଣ କ'ଣ ଜଣାପଡ଼ୁନାହିଁ ଏହାକୁ ନେଇକି ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ସେମାନେ ଚାଲିଚଳନ ଏବଂ ସେମାନେ କିମ୍ଭରି ରନ୍ଧା ଖାଦ୍ୟ ଖାଉଛନ୍ତି ତାଙ୍କ ପରିବେଶ କ'ଣ ସେସବୁକୁ ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ଯେଉଁ ଡାକ୍ତର ଟିମ୍ ଦଶ ଜଣିଆ ବର୍ତ୍ତମାନ ଏବେ ଗାଁ ଗାଁରେ ବୁଲୁଛନ୍ତି ଏବଂ ଲୋକଙ୍କ ସମ୍ପର୍କରେ ଆସୁଛନ୍ତି ସେମାନଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି ଯେ ତୁମ ଖାଦ୍ୟ କ'ଣ ତୁମ ପୋଷାକ କ'ଣ କେମିତି ରହୁଛନ୍ତି ଆଉ ଗୋଟେ କଥା ସମୟ ଏ ବି ଏସବୁ ଦୃଷ୍ଟିରେ ଗୋଟିଏ କଥା କହିବାକୁ ଚାହିଁବି ଯେଉଁ ରୋଗ ଗୁଡ଼ାକ ଆଉ ଯେଉଁ ଗାଁ ଗୁଡ଼ାକରେ ଏହି ରୋଗ ବ୍ୟାପୁଛି ସେ ଗାଁ ଗୁଡ଼ାକ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆନ୍ଧ୍ର ଓଡ଼ିଶା ଯାହାକି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଏହିସବୁ ଗାଁ ଗୁଡ଼ାକ ରହିଛି କିନ୍ତୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଆମେ କହିବା ତାହେଲେ ସେମାନଙ୍କୁ ଚିକିତ୍ସା କରିବାକୁ ହେଲେ ଦୌଡ଼ିବାକୁ ପଡ଼ୁଛି ଅଶି କିଲୋମିଟର ଦୂର ଯେଉଁଥିପାଇଁ ସେମାନେ ଆଗରେ ଜ୍ୱର ହେଲେ ନିଜେ ରହିଯାଉଥିଲେ କିନ୍ତୁ ଏବେ ଜ୍ୱରର କାରଣରୁ ଯେଉଁ ମୃତ୍ୟୁମୁଖକୁ ଚାଲିଛି ତାହା ମଧ୍ୟ ବର୍ତ୍ତମାନ ଦଶ ଦିନରେ ଆପଣ ଜାଣିଥିବେ ଛଅ ଜଣ ନାଇଁ ଆଠ ଜଣ ଚାରିଜଣ ଝିଅ ପିଲାଙ୍କର ମୃତ୍ୟୁ ହୋଇଛି ମାନେ ଝିଅ ଶିଶୁ ଏବଂ ଆଉ ଚାରିଜଣ ପୁଅଙ୍କର ହେଇଛି ଏସବୁ ଭିତରେ ଜିଲ୍ଲା ପ୍ରଶାସନ କହୁଛି ଯେ ଆମେ ଦୁଇଶହ ପଚାଶ ଜଣ ଘରକୁ ସର୍ଭେ କରିଥିଲୁ ଏବଂ ସେ ଭିତରୁ ଚଉତିରିଶ

চিন্তার বিষয় সামনাক আসুচি পিলাঙ্ পাখে ব্যাপু এবং দশ দিনের ইয়ার ভিতরে ছ শিশুঙ্কর জীবন ডিপথে চালগলি বহু বহু ধন্যবাদ আপনার আলোচনা আমাদের আলোচনা